ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଣ୍ଡ ଆପଣଙ୍କ ପରିବାର ବି ମଧ୍ୟ ବହୁତ ଭଲରେ ଥିବେ। ଆଜି ଗୋଟେ କଥା ତମେ ଦେଖ, ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଆଉ ତାଙ୍କ ପାଇଁ ମୁଁ କଥାଟା ଗୋଟେ ଆଣିଛି। ଯେଉଁମାନେ ପାଠ ପଢ଼ୁଛନ୍ତି ତ ମନେ କରିକି ଚାକିରିକୁ ଆଶା କରନ୍ତୁ ନାହିଁ, ବିଜନେସ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁ କହୁଛି? ମୋ କଥା କହୁଛି। ମୁଁ ନିଜେ ମୁଁ ଗୋଟେ ଏସ୍ ଟି କ୍ୟାଟେଗୋରୀ ବିଲଙ୍ଗ କରେ। ଆମେ ପାଠ ପଢ଼ିଛୁ ସତ, କ୍ୱାଲିଫିକେସନ୍ ମୋର ଡିଗ୍ରୀ କମ୍ପ୍ଲିଟ୍, ବଟ୍ ମୁଁ ଅନେକ ଗୁଡ଼ିଏ ଫର୍ମ ପକେଇଲିଣି। କହନ୍ତି ସମସ୍ତେ ଆଦିବାସୀ ପିଲା, ଏସ୍ ଟି ପିଲା, ସମସ୍ତଙ୍କର ଚାକିରି ଥୁକା। କିଛି ନୁହେଁ। ଆମେ ଯେଉଁ ଫର୍ମ ଆପ୍ଲାଏ କରୁଛୁ, ଯେଉଁ ଚାକିରି ପାଇଁ ଆମେ ଦୌଡ଼ୁଛୁ, କିନ୍ତୁ ସେ ଚାକିରି ଆମ ପାଇଁ ସମ୍ଭବପର ନୁହେଁ। କାହିଁ କହିଲ? ଗୋଟେ ଏକ୍ଜାମ୍ ଦେଇତେ ଯାଇଥିବ, କିଛି ଦିନ ପରେ ଶୁଣିବ ପୋଷ୍ଟପୋନ୍। ପୁଣି କିଛି ଦିନ ଏକ୍ଜାମ୍ ଦେଇତେ ଯାଇଥିବ, ଏକ୍ଜାମ୍ ଦେଇ ସାରିଲା ପରେ ନା ପୋଷ୍ଟ ଗୁଡ଼ିକ ସବୁ ବିକ୍ରି ହେଇଗଲାଣି। ସେମିତି ଗୋଟେ ଏସ୍ I exam ଥିଲା ମୋର। ଏସ୍ I exam ଦେଇକି ସାରିଲା, ସରିଯାଇଛି ଜଷ୍ଟ କି ଗୋଟେ ପୋଷ୍ଟ ପାଇଁ 25 ଲକ୍ଷ ଟଙ୍କା। ଆମେ ଗୋଟେ ଆଦିବାସୀ ପିଲା, କେଉଁଠୁ ଆଣିବୁ ପଇସା? ଏତେ ଟଙ୍କା ଆଣିବୁ କ'ଣ ଚାକିରି ଆମେ ତାକୁ କ'ଣ କିଣିପାରିବୁ କି? କେବେ ସମ୍ଭବ ନୁହେଁ। ଆମେ ଦେଖ, ବାହାରୁ ଆମେ ପେଟକୁ ଗୁଜୁରାଣ ମେଣ୍ଟେଇବା ପାଇଁ ଆମେ ସ୍ତ୍ରୀ, ପିଲା ଛୁଆ, ବାପା ମାଆଙ୍କୁ ଛାଡ଼ିକି ଆମେ ଆସୁଛୁ ବାହାରେ କାମ କରିବା ପାଇଁ। ତ ଆମେ ବି ଗୋଟେ ସେଇଭଳିଆ ଗୋଟେ ଗୋଲ୍କୁ ତିଆରି କରିବା ପାଇଁ ମେହନତ କରିଥାଉ। କିନ୍ତୁ ଏ ଯେଉଁ ଷ୍ଟେଟ୍ ଲେବୁଲ୍ରେ, ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଠିକ୍ ନୁହେଁ। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ କହୁନି, କିନ୍ତୁ ମୋ ପାଇଁ ମୁଁ କହୁଛି। ଆଜି ହେଇନି, ପାଠଟା ସବୁବେଳେ ଆମ ପାଖରେ ଜ୍ଞାନଟା ରହିଥିବ। ସମସ୍ତଙ୍କୁ ଆମେ ଜ୍ଞାନ ବାଣ୍ଟିବା ଦରକାର ଆଉ ଜ୍ଞାନଟା ସବୁବେଳେ ଡିପୋଜିଟ୍ ହେଇକି ରହିଥିବ। ସବୁ ଜିନିଷ ସମସ୍ତଙ୍କୁ ବାଣ୍ଟିବ, କିନ୍ତୁ ଜ୍ଞାନ କେବଳ ଅନ୍ୟ କୌଣସି ମାନଙ୍କୁ ବାଣ୍ଟି ପାରିବ ନାହିଁ। ତ ସେଇଭଳିଆ କଥା, ଜ୍ଞାନ ଆମ ପାଖରେ ଥାଉ ତ ଆମ ପିଲା ଛୁଆ ହଉ, ଆମ 14 ବର୍ଷ ପିଢ଼ି ହଉ, ଆମେ ତାଙ୍କୁ ପଢ଼େଇ ପାରିବା। ଆପାତତଃ ଯେତେ ଯାଏଁ, ଯେତେ ପର୍ଯ୍ୟନ୍ତ ଆମ ଶେଷ ନିଶ୍ୱାସ ଚାଲିଥିବ, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜ୍ଞାନ ଦେଇ ଚାଲିଥିବୁ। ବଟ୍ ଚାକିରିକୁ ଆଉ ଆଶା କରନ୍ତୁ ନାହିଁ। ଚାକିରି ଯଦି ଆଶା କରିବ ନା, ଗଭର୍ଣ୍ଣମେଣ୍ଟ କିଛି କରିବା ପାଇଁ ହିଁ ଦେବ ନାହିଁ ସରକାର। ଆଜିକା ଡେଟ୍ରେ ପଲିଟିକାଲ ଡେମୋକ୍ରାସି, ଗୋଟେ କଥାରେ ନାହିଁ ନା, "Democracy is a government by the people, of the people and for the people." ଗଣତନ୍ତ୍ର ହେଉଛି ସରକାର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ସରକାର। ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ଗଣତନ୍ତ୍ର ତିଆରି ହେଇଛି, ଏ ଲୋକମାନଙ୍କୁ ହିଁ ଠକୁଛି। ଆମେ ତାଙ୍କୁ ଠକୁନୁ, ସେ ଲୋକମାନଙ୍କୁ ହିଁ ଠକୁଛି। ଇଏ ହେଉଛି ଡେମୋକ୍ରାସି ତିଆରି ହେଇଛି, ଯାହାକି ଆବ୍ରାହମ ଲିଙ୍କନ କହିଛନ୍ତି। ତ ଆମେ ତାଙ୍କ କଥାକୁ ମାନିକି ଚାଲିବା ନିହାତି ବି ଜରୁରୀ। ଆଜି ଯଦି ଏକ୍ଜାମ୍ ଦେଇତେ ଯାଇଥିବୁ, କାଲି ପୋଷ୍ଟପୋନ୍ ହେଇଯାଇଥିବ, କାଲି କେଉଁଠି ପୋଷ୍ଟ ବିକ୍ରି ହେଇଯାଇଥିବ। ଆମେ ଯଦି ପ୍ରତିବାଦ କରିବୁ, ରାସ୍ତାକୁ ଓହ୍ଲେଇବୁ, ସେ ଆନ୍ଦୋଳନ ହେବ, କ'ଣ ବା ମିଳିବ ସେଥିରେ? ବାସ୍, ଭଗବାନ ଆମକୁ ହାତ ଗୋଡ଼ ଦେଇଛି, ଏତିକି ଖଟିବୁ, ଏତିକିରେ ଖାଇବୁ। ଏଇଟା ହେଉଛି ଆମର କେପାସିଟି, ଆଉ କିଛି ନାହିଁ। ଆଗରୁ ଲୋକ ପୁଣି ଚାକିରି କରିଥିଲେ କି କରିନଥିଲେ? ଆଗରୁ ବି ଲୋକ ଜୀବନଯାପନ କରିକି ଚାଲୁଥିଲେ କି ଚାଲୁନଥିଲେ? ଚାଲୁଥିଲେ। କିନ୍ତୁ ଆମେ ଆଜିକା ଡେଟ୍ର ଯେଉଁଟା ଠିକ୍ ଲାଗୁଛି, ଆମେ ସେଇଟା କରି ଚାଲିବା। ଲୋକ କେତେ କଥା କହିବେ, ଏ ଚାକିରି ହେଲାନି ନ ହେଲାନି, ତାଙ୍କ କଥା ଛାଡ଼ିଦିଅ। ଆମକୁ ଯେଉଁଟା ଠିକ୍ ଲାଗୁଛି, ସେଇଟା କରି ଚାଲିବା। ସବୁଠୁ ବେଷ୍ଟ। ବାଏ।